ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତ୍ୟୁଷ କୁମାର ଦାସ ସ୍ୱାଗତ କରୁଛି ଓମ୍ ଓଡ଼ିଆକୁ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ନୂଆ ଜାଗା ବୁଲିଯିବା, ଯେ କି ଆପଣଙ୍କର ହୁମାର ବିମଳେଶ୍ୱର ବକ୍ର ମନ୍ଦିର। ଯଦି ଆପଣ ଏଇ ଜାଗାକୁ ବୁଲିବା ପାଇଁ ଇଚ୍ଛା କରୁଛନ୍ତି, ତେବେ ଏହାକୁ ନିଶ୍ଚିନ୍ତ ଆସନ୍ତୁ। ବହୁତ ବଢ଼ିଆ ଜାଗା ଏହା। ଦେଖିବେ ଯଦି ଆପଣ ରାଜଧାନୀ ଭୁବନେଶ୍ୱରରୁ ପ୍ରାୟ 300 କିଲୋମିଟର ପାଖାପାଖି ରହିବ। ଆଉ ଯଦି ଆପଣ ସମ୍ବଲପୁରରୁ ଯିବେ, ତେବେ ଏହା 23ରୁ 25 କିଲୋମିଟର ଭିତରେ ରହିବ। ତା ସାଙ୍ଗରେ ଆପଣ ମହାନଦୀର ପାଖେ ପାଖେ ଯିବେ, ଯେ କି ପାଖେ ପାଖେ ଯିବା ଦ୍ୱାରା ଆପଣ ସୁନ୍ଦର ପ୍ରାକୃତିକ ମନୋରମ ଦୃଶ୍ୟ ମଧ୍ୟ ଉପଭୋଗ କରିପାରିବେ, ମନୋରମ ଦୃଶ୍ୟ ଉପଭୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଯିବା ଆଜି ସମ୍ବଲପୁରର ବା ହୁମାର, ହୁମାଡୁମାର, ହୁମାର ବିମଳେଶ୍ୱର ବକ୍ର ମନ୍ଦିର। I was wrong to say I wouldn't change a thing. 'Cause in the story of our lives, the best of times through color glass. Time rolls on enough to let me move on past. But every little now and then it creeps on back. ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପାଇଁ ପହଞ୍ଚି ଯାଇଛେ ଆଉ ହୁମାର ଏଇ ମନ୍ଦିର, ପୁରୁଣା ମନ୍ଦିର ବା ଶିବ ମନ୍ଦିର, ବିମଳେଶ୍ୱର ବକ୍ର ମନ୍ଦିର ପାଖରେ ଆମେ ବର୍ତ୍ତମାନ ପହଞ୍ଚିଛୁ। ଆପଣମାନେ ପାର୍ଶ୍ୱରୁ ଦେଖୁଥିବେ, ଚାରିପଟକୁ ଚାରିଆଡ଼ୁ ଆପଣ ଦେଖୁଥିଲେ ଯେ। ଆସନ୍ତୁ ମନ୍ଦିର ଭିତରେ ଦେଖିବା। ଦର୍ଶକ ବନ୍ଧୁ, ଏଇ ମନ୍ଦିରକୁ ସମ୍ବଲପୁରର ପ୍ରଥମ ରାଜା ଯେ କି ବଳରାମ ଦେବାକୁ ନିର୍ମାଣ କରିଥିଲେ ବୋଲି ଏଠି ଆଗରେ ଲେଖା ଅଛି। ଏଇଟା ହେଉଛି 1545 ସାଲରୁ 1560 ସାଲ ମଧ୍ୟରେ ନିର୍ମାଣ କରିଥିଲେ ଏଇ ସମ୍ବଲପୁରର ପ୍ରଥମ ରାଜା ବଳରାମ ଦେବ। ମନ୍ଦିରର ଚାରିପଟେ ବହୁତ ପାର୍ଶ୍ୱ ଦେବାଦେବୀ ମଧ୍ୟ ମନ୍ଦିର ଅଛି। ଆପଣମାନେ ଦେଖିପାରୁଥିବେ ପାର୍ଶ୍ୱ ଦେବାଦେବୀ ମନ୍ଦିର, ଯେକି ବୃନ୍ଦାବତୀ ମନ୍ଦିର, ତା ସାଙ୍ଗରେ ଜଗନ୍ନାଥ ମନ୍ଦିର ଅଛି। ସେ ଜଗନ୍ନାଥଙ୍କର ଗୋଟେ ମନ୍ଦିର ଅଛି। ତା ସାଙ୍ଗେ ଆପଣ ଏପଟେ ଯଦି ଯିବେ, ବୁଲିବେ, ଦେଖିବେ ବହୁତ କାରୁକାର୍ଯ୍ୟ ଭରା ମନ୍ଦିର ମଧ୍ୟ ତିଆରି ହେଇଛି। ତା ସାଙ୍ଗେ ଆପଣ ଦେଖିବେ ହନୁମାନଙ୍କ ସହିତ ବିଭିନ୍ନ ଦେବାଦେବୀଙ୍କର ପ୍ରତିଷ୍ଠା ହେଇଛି। ଏ ମନ୍ଦିରର ଯଦି ଦୈର୍ଘ୍ୟ ଦେଖିବେ, ଏଇଟା ହେଉଛି 200 ଫୁଟର ଦୈର୍ଘ୍ୟର ମନ୍ଦିର ଆଉ ପ୍ରସ୍ଥ ହେଉଛି 120 ଫୁଟ। ଆଉ ଏଇଟାର ବକ୍ରତା ହେଉଛି ଉତ୍ତରରୁ ପୂର୍ବକୁ 46 ଡିଗ୍ରୀ ବକ୍ରତା। ପାର୍ଶ୍ୱ ଦେବାଦେବୀ କହିଲେ ଆପଣମାନେ ଦେଖିପାରୁଥିବେ ଯେ କି ନବଗ୍ରହ ପୀଠ ଅଛି। ନଅଟା ଗ୍ରହଙ୍କର, ଯେମିତି ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ନବଗ୍ରହ ପୀଠ ଅଛି। ଗୋଟେ ବରଗଛ ଅଛି ଯେ କି ପୂଜା ପାଉଛି ସେଠି। ତା ସାଙ୍ଗେ ଆପଣମାନେ ଦେଖିପାରୁଥିବେ ଚାରିପଟେ ଅଛି ଅଲଗା ଅଲଗା ମନ୍ଦିରମାନ ପ୍ରତିଷ୍ଠା ଅଛି, ଯେମିତିକି ଆପଣଙ୍କର ଭୈରବୀ। ଆପଣ ଦେଖିପାରୁଥିବେ ଭୈରବୀ ମନ୍ଦିର ଏଠି ଅଛି, ପାଖରେ ଲେଖା ଅଛି ଶ୍ରୀ ଭୈରବୀ ମନ୍ଦିର। ଆଉ ଆଗ ପଟକୁ ଯଦି ଯିବେ, ଦେଖନ୍ତୁ, ଆଉ ଗୋଟେ ଆପଣଙ୍କର କାଳୀ ଗାଈ ବିଗ୍ରହ ମଧ୍ୟ ଏଠି ପ୍ରତିଷ୍ଠା କରାଯାଇଛି ବା ପୂଜା ହେଉଛି କାଳୀ ଗାଈ ବିଗ୍ରହ। ତା ସାଙ୍ଗରେ ଆପଣ ହନୁମାନଙ୍କୁ ପାଇବେ, ହନୁମାନଙ୍କୁ ପୂଜା କରିପାରିବେ। ମନ୍ଦିର ମଧ୍ୟରେ ଛୋଟ ମୋଟ ଗଛ ମଧ୍ୟ ଅଛି। ତ ଇଏ ଥିଲା ମନ୍ଦିର। ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ, ତ ଭିତରକୁ ଆଉ ନେଇ ହେଉନି କ୍ୟାମେରା। ଏଇ ଯାହା ଆପଣଙ୍କର ଏଇ ବାଉଣ୍ଡରୀ ଭିତରେ ଆପଣ ଯାହା ଦେଖିପାରିବେ। ପାଖରେ ଆପଣ ଦେଖିପାରୁଥିବେ ମନ୍ଦିର ଚାରିପଟେ ତ ଏମିତି ପରିବେଶ କେମିତି ପୁରା ଶାନ୍ତ ସରଳ ପରିବେଶ। ଚଢ଼େଇମାନଙ୍କର ରାବ ଶୁଣିପାରୁଥିବେ ଆପଣମାନେ। ତ ସାଇଡ଼୍ରେ ଦେଖିବେ, ଏପଟ ସାଇଡ଼୍ରେ ଆପଣଙ୍କର ଦେଖିପାରିବେ ଯେ କି ମନ୍ଦିର କେମିତି କାରୁକାର୍ଯ୍ୟ ହେଇଛି। ତା ସାଙ୍ଗେ ଆପଣ ଦେଖିପାରିବେ ସାଇଡ଼୍ରେ ରୋଷଶାଳ ଅଛି। ରୋଷଶାଳ ଆପଣ ଦେଖିପାରୁଥିବେ। ଛୋଟ ମୋଟ ଘର ଅଛି, ବୋଧେ କୌଣସି ମନ୍ଦିରର ପୂଜା ପର୍ବଣ ଲାଗେ। ଏଠି ତ ମୁଖ୍ୟ ପର୍ବ ବିଶେଷ କରି ମହାଶିବରାତ୍ରିକି ବହୁତ ଲୋକ ଆସନ୍ତି ବୋଲି ଆମେ ଲୋକମାନଙ୍କଠୁ ଶୁଣିବାକୁ ପାଇଛୁ, ବା ଲୋକମାନେ କହୁଛନ୍ତି ଏଠି ଶିବରାତ୍ରିରେ ବହୁତ ଲୋକ ଆସନ୍ତି ଏଠି। ତା ସାଙ୍ଗେ ଆପଣ ଦେଖିପାରୁଥିବେ ମନ୍ଦିର ଟିକେ ବଙ୍କା ହେଇଅଛି, ଯେଉଁ କହନ୍ତି ବକ୍ର ମନ୍ଦିର। ମନ୍ଦିର ବଙ୍କା ହେଇଅଛି। ଆଉ ପଛପଟେ ଆପଣ ଦେଖିପାରିବେ ମହାନଦୀର ଶାଖା ନଦୀ, ଯେ କି ଆପଣ ମହାନଦୀରୁ ପାଣି ଏପଟେ ଯାଉଛି। ଆପଣ ଆଗକୁ ଟିକେ ନେଲେ ଆପଣ ଦେଖିପାରିବେ। ଦେଖନ୍ତୁ ବକ୍ର ମନ୍ଦିର, ମନ୍ଦିର ବଙ୍କା ଅଛି, ଯେଉଁ କହୁଥିଲି 46 ଡିଗ୍ରୀ ପର୍ଯ୍ୟନ୍ତ ବଙ୍କା ଅଛି ଉତ୍ତରରୁ ପୂର୍ବକୁ। ତ ମନ୍ଦିର ଟିକେ ବଙ୍କା ଅଛି ବୋଲି ଆପଣ ଦେଖିଲେ ଜାଣିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ମନ୍ଦିର ପଛପଟକୁ ଯିବା। ମନ୍ଦିର ପଛପଟରେ ଆପଣ ଦେଖିପାରିବେ, ମୁଁ ଶୁଣିଛି ଆଗରୁ ଯେ ବଡ଼ ନଦୀଟେ ଅଛି, ମହାନଦୀ, ଯେ କି ବଡ଼ ବଡ଼ ପଥର ଅଛି। ଆଉ ବହୁତ ଆପଣ ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ ଛୋଟ ଦୋକାନ ଅଛି, ପୂଜା ସାମଗ୍ରୀ ଦୋକାନ। ତା ସାଙ୍ଗରେ ନଦୀକି ସୁନ୍ଦର ପାହାଚ ନିର୍ମାଣ କରାଯାଇଛି, ବୋଧେ ଗଭର୍ଣ୍ଣମେଣ୍ଟ ତରଫରୁ ଏମିତି ତିଆରି କରାଯାଇଛି ସୁନ୍ଦର ପାହାଚ। ଆପଣ ନଦୀ ଭିତରୁ ଯାଇପାରିବେ। ମୁଁ ଶୁଣିଛି ଆଗରୁ ଏଠି ବଡ଼ ବଡ଼, ବହୁତ ବଡ଼ ବଡ଼ ମାଛ ଦେଖାଯାଆନ୍ତି। ପାଖରେ ଦେଖନ୍ତୁ ବହୁତ ସୁନ୍ଦର ମୂର୍ତ୍ତି ଯୋଡ଼େ ଅଛି, ଆପଣ ଦେଖିପାରୁଥିବେ। ଯେମିତିକି ଦେଖନ୍ତୁ ତୁଳସୀ ଦେବୀ, ଗୋବିନ୍ଦ ବଲ୍ଲଭ ଦେବୀଙ୍କର ସୁନ୍ଦର ଚିତ୍ରଟି ଅଛି। ଦେଖନ୍ତୁ ସପ୍ତଫଣୀ ନାଗ ସାଙ୍ଗରେ ତୁଳସୀ ଦେବୀଙ୍କର ବଢ଼ିଆ ଚିତ୍ରଟା ଅଛି, ସୁନ୍ଦର ଚିତ୍ର। ତା ସାଙ୍ଗେ ଏପଟେ ଆପଣ ଦେଖିପାରୁଥିବେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଅଛି, ଅତି ସୁନ୍ଦର ମୂର୍ତ୍ତି, କାରୁକାର୍ଯ୍ୟ ମୂର୍ତ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ମନ୍ଦିରର ବକ୍ର ମନ୍ଦିରର ଯେଉଁ ହୁମା ମନ୍ଦିର ଅଛି, ବକ୍ର ମନ୍ଦିର, ବକ୍ର ମନ୍ଦିରର ପଛପଟ ସାଇଡ଼୍ ଯେଉଁ ନଦୀ ଯାଇଛି ମହାନଦୀ, ଆଉ ତ ସେଇଠି ଅଛି। ତ ଏଠି କ'ଣ ଅନ୍ୟ ଭେରାଇଟିର ବା ଅଲଗା ପ୍ରକାରର ଗୋଟେ ମାଛ ଦେଖାଯାଏ, ଯାହାକୁ କହନ୍ତି ଆପଣଙ୍କର କୁଡ ଫିସ୍। ତ ସେଇ କୁଡ ଫିସ୍ ଦେଖିବା ପାଇଁ ମାଛ ଗୁଡ଼ିକ ବହୁତ ବଡ଼ ବଡ଼ ବୋଲିକିରି ଶୁଣିଛି। ତେବେ ଆସନ୍ତୁ ଦେଖିବା ମାଛ ଗୁଡ଼ିକ କେମିତି। ଏଇ ନଈରେ ବହୁତ ମାଛ ଯାଉଛି, କୁଡ ମାଛ ବଡ଼ ବଡ଼। ଯେଉଁ ଦର୍ଶକମାନେ ଆସନ୍ତି ବା ଯେଉଁ ମାନେ ଟ୍ରାଭେଲିଂ କରିବାକୁ ଆସନ୍ତି, ବୁଲିବାକୁ ଆସନ୍ତି, ଦେଖିବାକୁ ଆସନ୍ତି, ସେମାନେ ମାଛମାନଙ୍କ ପ୍ରତି ମାନେ ଖାଦ୍ୟ ନେଇ ଦିଅନ୍ତି। ଆପଣ ଦେଖିପାରୁଥିବେ କିଛି ଲୋକ ଦର୍ଶକ କିଛି ମାଛକୁ ଖାଦ୍ୟ ଦେଉଛନ୍ତି। ଦେଖନ୍ତୁ, ଖାଦ୍ୟ ପକେଇଲା ମାନେ କିଛି କିଛି ମାଛ ଆସି ଖାଇଯାଉଛନ୍ତି। ବହୁତ ବଡ଼ ବଡ଼ ମାଛ ଆସନ୍ତି। ମୁଁ ଜଣକୁ ପଚାରିଲି ଯେ, ଆମେ ଜଣକୁ ପଚାରିଲୁ ଯେ କ'ଣ ପାଇଁ ମାଛ ଏତେ ବଡ଼ ଅଛନ୍ତି, ଧରିକି ନେଉନାହାନ୍ତି? ଜଣେ ଦର୍ଶକ କହିଲେ ଯେ ମାଛର ଏଇଥିପାଇଁ ନେଉନାହାନ୍ତି, କେହି ଜଣେ ଠାକୁରଙ୍କ ପାଖକୁ ଆସିଥିଲେ, ମାଛ ଯେତେବେଳେ ନେଉଥିଲେ ସ୍ତ୍ରୀ ଲୋକ ଜଣେ, ତ ମାଛ କାଟୁ କାଟୁ ସେଠି ସେ ପଥର ହେଇଗଲେ। ତ ସେଥିପାଇଁ ବୋଧେ ଗୋଟେ ବିଶ୍ୱାସ ରହିଛି, ମାଛକୁ କେହି ଧରନ୍ତିନି, ମାଛକୁ କେହି କାଟିକି ନିଅନ୍ତିନି ବା ମାଛକୁ କୌଣସି। ସେଇଥିପାଇଁ ବଡ଼ ବଡ଼, ବହୁତ ବଡ଼ ବଡ଼ ମାଛ ଅଛି, ଆପଣମାନେ ଦେଖିପାରୁଥିବେ। ଇଏ ଥିଲା ଦର୍ଶକ ବନ୍ଧୁ ବକ୍ରେଶ୍ୱର ହୁମାର ବିମଳେଶ୍ୱର ବକ୍ର ମନ୍ଦିର। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ।